ଆସୁଛେ ପଶ୍ଚିମ ଓଡ଼ିଶାର ବଡ଼ଖା ତିଆର ନୂଆଖାଇ ଆର୍ ଇଟାକେ ନେଇକରି ସବୁଆଡ଼େ ଗହଲ ଚହଲ। ଯେତେବେଳେ ନୂଆଖାଇ ଆସି କବିର ମନେ ବି କବିତା ଦୀପଦ ଗେବାକେ ଇଚ୍ଛା ଲାଗ୍ସି। ଆମେ ଖଡ଼ିଆଲ ତୁକଲା ପାଖେ ଥିବା ରିଷିପିଟି ଯୋଗୀମଠ ପର୍ଯ୍ୟଟନ ସ୍ଥଳରେ ଆମେ ଅଛୁ। ଇନ ଅଞ୍ଚଳର ନାକରା ଜୁଆନ ଜୁଆନ କବିମାନେ ଅଛନ୍, ତାଙ୍କର ମୁହୁନୁ ଶୁନମା ନୂଆଖାଇ କବିତା। ଆଜ୍ଞା କାଣା କବିତା ନେଇ ପାରିଛନ୍? ଆଜ୍ଞା ଜୁହାର, ନୂଆଖାଇର ଅଭିନନ୍ଦନ। ମୋର କବିତାର ନାଁ ହଉଛେ ନୂଆଖାଇ ତିହାର। ଗହ ଗହ ଲାଗେ ଗାଁର ଖୋଲି, ମହ ମହ ବାସେ ଧାନ ଡୁଲି, ଚହଟି ଯାଏ ପରାକେ ପରା ଖଜା ଅର୍ଷା ମଡ଼ା ସୁଆଲି। ଗହ ଗହ ବାସେ ଗାଁର ଖୋଲି, ମହ ମହ ବାସେ ଧାନ ଡୁଲି। ଦିନାଦୁ ଆଗନୁ ଭାଇ ଦଦା ମୋର ବିଦେଶ ଛାଣି ଗାଁ ଆଇଲେ ଫେରି, କେତେ ସର୍ଦା ଗିର୍ଦା ଭାବର ମିଲନ ନୂଆଖାଇ ତିହାର ଆଇଛେ ବୋଲି, କେତେ ସର୍ଦା ଗିର୍ଦା ଭାବର ମିଲନ ନୂଆଖାଇ ତିହାର ଆଇଛେ ବୋଲି। ମୁଲ ମୁଲ ହସେ ଝର୍ଣ୍ଣା ପାଏନ ଯୁଗି ଥାଏ ମାରିସି ପିଟିଏନ, ପାହା ତଲେ ତାର ସରନ ପଶି ଜୁହାର ଭେଟ କେତେ ଲାଗ୍ସି ଅଏନ। କୁକୁରା ଡଖାନୁ ଉଠି କରି ଦଦା ଯାଇ ଛିକୁରେ ପତର ତୁଲି, ଗାଧି ପାଧି ବାଟ ବହୁ ବାଟ ଦେଖୁଛନ୍ ଆନଲେ ଟିବେ ପତର ଖଲି। ଗହ ଗହ ଲାଗେ ଗାଁର ଖୋଲି, ମହ ମହ ବାସେ ଧାନ ଡୁଲି, ଚହଟି ଯାଏ ପରାକେ ପରା ଖଜା ଅର୍ଷା ମଡ଼ା ସୁଆଲି, ଖଜା ଅର୍ଷା ମଡ଼ା ସୁଆଲି। ଆର ଜଣେ ଅଛନ୍ କବିତା ଗଠନ ଶର୍ମା, କାଣା ଅଛେ ଆଜ୍ଞା ଆପଣ କବିତାର ନାଁ ଲାଗି? ନମସ୍କାର, ଆପଣ ମାନକେ ସବକେ ନୂଆଖାଇ ଶୁଭେଚ୍ଛା। ମୋର କବିତା ହେଲା ନୂଆଖାଇ ଆଇଲାନେ, ନୂଆଖାଇ ଆଇଲାନେ, ଜୁନା ଦିନର ଜୁନା ରାତିର ପୁରୁଣା ଅନ୍ଧାର ଗଲାନେ, ଗଲାନେ ରେ ଗଲାନେ, ଡଙ୍ଗର ତଲେ କୁଆଁ କୁଆଁ ନୂଆ ବେଲ ଉଦଲାନେ, କୋଶଲ ଦେଶର କୁଶଲି ତିହାର ନୂଆଖାଇ ଆଇଲାନେ। ପଙ୍ଗ ପଙ୍ଗାନ ମହାଜନ ଦଦା ଧାନ ଡୁଲିକେ ଗଲାନେ, ଗୁରସ ରୁକି ନୂଆ ଧାନକେ ଲୋକକେ ବାହାଟି ବସଲାନେ, ଧାଡ଼ି ଧାଡ଼ି ଲୋକ ଲମିଛନ୍ ନୂଆ ଧାନ ମାଙ୍ଗି ଆନୁଛନ୍, ଶାଗୁଆ କଛାରେ ନନ୍ଦିରୁ ପାଣି ଝଲମଲ ହେଇ ଦିଶଲାନେ, କୋଶଲ ଦେଶର କୁଶଲି ତିହାର ନୂଆଖାଇ ଆଇଲାନେ, କୋଶଲ ଦେଶର କୁଶଲି ତିହାର ନୂଆଖାଇ ଆଇଲାନେ। ଧନ୍ୟବାଦ। ସତ କଥା ଆଜ୍ଞା, ପଶ୍ଚିମ ଓଡ଼ିଶାର ବଡ଼ଖା ତିହାରକେ ନେଇକରି ଏବେ ପୁରା ସବୁଆଡ଼େ ଗହଲ ଚହଲ ହେଇ ପଡ଼ିଛେ। କବିମାନଙ୍କର ମୁହୁନୁ ବି ଯେନ୍ ଦ୍ୱିପଦ କବିତା ଯେନ୍ ଶୁଣବାକେ ମିଳୁଛେ ଆର୍ ମନକେ ପୁରା କିଣି ନଉଛେ। ଆର୍ ଜଣେ ଆମର ପାଖେ ନା କରା ଗୋଟେ କବି ଅଛନ୍ ଆମର ଅଞ୍ଚଳର, ତାଙ୍କ ଠାରୁ ଆସିଲୁ ଶୁଣମା କାଣା ନୂଆଖି ଲାଗି ପ୍ରସ୍ତୁତ କରିଛନ୍ ଆଜ୍ଞା ଆପଣଙ୍କର କବିତା? ମୋର କବିତା ଭାବର ତିହାର ନୂଆଖାଇ। ଗହ ଗହ ହେଇ ମହ ମହ ହେ ଆସୁଛି ଆମର ତିହାର, ଧାନ ଧାପଡ଼ ହେଇ ସଂ ସକାଲେ ସଜବା ଥି ଯେ ଯାହାର, ଧାନ ଧାପଡ଼ ହେଇ ସଜ ସଙ୍ଗାଲେ ସଜବା ଥି ଯେ ଯାହାର। ଦୁଃଖ ବି ଅଛେ ସୁଖ ବି ଅଛେ ରହିଅଛେ ଫେର ଅଭାବ, ଦୁଃଖ ବି ଅଛେ ସୁଖ ବି ଅଛେ ରହିଅଛେ ଫେର ଅଭାବ। ଶଙ୍କର ମନକେ ଗହକି କରୁଛେ ଲଗେଇ କରି ତାର ଭାବ, ଶଙ୍କର ମନକେ ଗହକି କରୁଛେ ଲଗେଇ କରି ତାର ଭାବ। ରାଗ ରେଶ୍ମୀ ରୁଷା ଫୁଲା କେନ୍କେ ଯିବା ପଲେଇ, ରାଗ ରେଶ୍ମୀ ରୁଷା ଫୁଲା କେନ୍କେ ଯିବା ପଲେଇ, ଇ ଭାବର ତିହାର ଖୁସିର ତିହାର ଆସିଲେ ନୂଆଖାଇ, ଇ ଭାବର ତିହାର ଖୁସିର ତିହାର ଆଇଲେ ନୂଆଖାଇ। ଭାଇଚାରାର ଇ ଗଣପର୍ବ ସବକର ମନେ ହରସ, ଭାଇଚାରାର ଇ ଗଣପର୍ବ ସବକର ମନେ ହରସ, ନୂଆ ଚୁରା ଖାଇ ନୂଆ କପଡ଼ା ପିନ୍ଧି ହେବେ କେତେ ଉସତ, ନୂଆ ଚୁରା ଖାଇ ନୂଆ କପଡ଼ା ପିନ୍ଧି ହେବେ କେତେ ଉସତ, ହେବେ କେତେ ଉସତ। ଧନ୍ୟବାଦ। ନିହାତି ଭାବେ ଦେଖନ୍, ନୂଆଖାଇ କେନ୍ଦ୍ରିକରି ସବୁଆଡ଼େ ପୁରା ଉସତ ହେଇ ପଡ଼ିଛେ, ଆର୍ ନୂଆଖାଇ କେନ୍ଦ୍ରିକରି ପୁରା କବିମାନଙ୍କର ମୁହୁନୁ ବି ଯେନ୍ କବିତା ଝରି ପଡ଼ୁଛେ ସବକର ମନ୍କେ କିଣି ପାରିଛେ। ବରଷକେ ଥରେ ହେଉଥିବା ପଶ୍ଚିମ ଓଡ଼ିଶାର ମୁଖିଆ ପରବ ବଡ଼ଖା ତିହାର ନୂଆଖାଇ କେନ୍ଦ୍ରିକରି ଏବେ ସବୁଆଡ଼େ ଗହଲ ଚହଲି ପଡ଼ିଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଗଣେଶ ରଣା, ଅର୍ଗସ ନ୍ୟୁଜ୍।